হেল্ল' এভ্ৰি ৱান ৱেলকম টু মাই ইউটিউব চেনেল এব আলোচনা কৰি ওড়িয়া বৰ্ণবিচাৰ বা্য গঠন ৰীতি আৰু প্ৰকাৰভেদ পেপৰ ছেভেনৰ ইউনিট ৱান দীৰ্ঘ প্ৰশ্ন উত্তৰ অডিয়া বৰ্ণবিচাৰ কলে কণ বুজ নিজ ভাষাৰে লেখ মনুষ্য মনৰ ভাৱ প্ৰকাশ লাগি ভাষাৰ সৃষ্টি লিখিত প্ৰক্ৰিয়া দ্বাৰা ভাষা কোনো ব্যক্ত কৰোচু সংকেত সৃষ্টি হৈছি সেই সবুকু বৰ্ণ বা অক্ষৰ কোৱা যায় বর্ণর বিভাগীকরণ ওয়া বর্ণ মানু প্রধানত দুই শ্রেণী বিভাগ করা যায় স্বরবর্ণ ও ব্যঞ্জন বর্ণ যে বর্ণগুড়ি অন্য বর্ণের সাহায্য ব্যতীত উচ্চারিত হয়ে পুড়ি স্বরবর্ণ কুযায় ওয়া ভাষার তেরোটি স্বরবর্ণ অর্জন্ত উচ্চারণ অনুসারে স্বরবর্ণ মানুষ দুই শ্রেণী বিভক্ত করা যায় যথা ও দীর্ঘস্বর অ হৰ্শেই হৰ্শৌ ৰু এই পাঁচটি হৰ্ষস্বৰ আীৰ্ঘেই দীৰ্ঘ ও দীৰ্ঘ ৰু এ ঐ অ আঠটি দীৰ্ঘস্বৰ দীৰ্ঘস্বৰ মানুহ উচ্চাৰণ কৰিব অপেক্ষাকৃত দীৰ্ঘসময় প্ৰয়োজন হোৱে যেণসৰ বৰ্ণৰ যেণ স্বৰ বৰ্ণৰ সাহায্য ব্যতীত উচ্চাৰিত হৈ পাৰি নাহি সেই সবুকু ব্যঞ্জন বৰ্ণ কোৱা যায় ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ଛତିଶ କଠାରୁ ଲ ପର୍ଯ୍ୟନ୍ତ କ ଠାରୁ ମ ପର୍ଯ୍ୟନ୍ତ ପଚିଶଟି ବର୍ଣ୍ଣକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ ଏଗୁଡ଼ିକ ଉଚ୍ଚାରଣ କଲାବେଳେ ଜିହା ଅଗ୍ର ମଧ୍ୟ ବା ମୂଳ ସାହାଯ୍ୟରେ କଣ୍ଠ ତାଳୁ ମୁର୍ଦ୍ଧା ଦନ୍ତ ଓ ଅଷ୍ଟ ସ୍ପର୍ଶ କରିବାକୁ ପଡ଼େ ତେଣୁ ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ ଏହି ବର୍ଣ୍ଣଗୁଡ଼ିକୁ ଯେତେବେଳେ ଆମେ ଉଚ୍ଚାରଣ କରୁ ଆମର କଣ୍ଠ ତାଳୁ ମୁର୍ଦ୍ଧା ଦନ୍ତ ସବୁକୁ ସ୍ପର୍ଶ କରିବା ପାଇଁ ପଡ଼ିଥାଏ ସ୍ପର୍ଶ ବର୍ଣ୍ଣମାନେ ବିଭିନ୍ନ ବର୍ଗରେ ଶ୍ରେଣୀ ବିଭକ୍ତ ହୋଇଥିବାରୁ ଏମାନଙ୍କୁ ବର୍ଗବର୍ଣ୍ଣ ମଧ୍ୟ କୁହାଯାଏ ବର୍ଗବର୍ଣ୍ଣମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କଚଟ ତପ କର୍ଗ କ ଖ ଗ ଘର୍ଗ ତ ବର୍ଗ ତ ବର୍ଗ ପ ବର୍ଗ ଅବଶିଷ୍ଟ ଏଗାରଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗ୍ୟ ବର୍ଣ୍ଣ କୁହାଯାଏ ଅବର୍ଗ୍ୟ ବର୍ଣ୍ଣଗୁଡ଼ିକ ନିମ୍ନଲିଖିତ ଶ୍ରେଣୀରେ ବିଭକ୍ତ ଅବର୍ଗ୍ୟବର୍ଣ୍ଣ ଗୁଡ଼ିକୁ ତିନି ଭାଗରେ ବିଭକ୍ତ ଯଥା ଅନ୍ତସ୍ତ ଉଷ୍ଣ ଅଜଗବାହ ଜର ଳ ବ ଓ ଅନ୍ତସ୍ତ ବର୍ଣ୍ଣ ତାଲବେଶ ମୁଧନେଶ ଦନ୍ତସ ହ ଉଷ୍ଣ ବର୍ଣ୍ଣ ଅନୁସର ବିସର୍ଗ ଚନ୍ଦ୍ରବିନ୍ଦୁ ଏହି ତିନୋଟି ଅଜଗବାହ ବର୍ଣ୍ଣ ବର୍ଗ ବ ଓ ଅବର୍ଗ୍ୟ ବ ଓ ମଧ୍ୟରେ ବ୍ୟବହାରଗତ ପାର୍ଥକ୍ୟ ଅଛି ମାତ୍ର ଓଡ଼ିଆ ଭାଷାରେ ଏହି ପାର୍ଥକ୍ୟ ଉଚିତ୍ ପ୍ରଦର୍ଶିତ ହୋଇଥାଏ ଏହି ଉପାୟ ବ ଭେଦରେ ପ୍ରଭେଦ ଦର୍ଶାଇବା ପାଇଁ ଆଗେ ଅବର୍ଗ୍ୟ ବ ମଧ୍ୟରେ ଗୋଟିଏ ବିନ୍ଦୁ ଦିଆଯାଇଥିଲା ଆଜିକାଲି ଅବର୍ଗ୍ୟ ବକୁ ଓ ଆକାରରେ ଲେଖା ହୋଇଛି ବର୍ଣ୍ଣମାନଙ୍କର କାର୍ଯ୍ୟ ଦ୍ୱି ବିଧ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବା ଓ ଅନ୍ୟ ବର୍ଣ୍ଣ ସହିତ ମିଳିତ ହେବା ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ ରୁ ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବା ପ୍ରାୟ ଦେଖାଯାଏ ନାହିଁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ଚିହ୍ନ ମାତ୍ରା ରହେ यह को मतरा्रा कहती निम्नरे मात्रा मान देखाई दिगला ख इत्यादि आ क प्लस आ का ख प्लस आ खा इत्यादि हर्षे क प्लस इ की ख प्लस इ खि इत्यादि दीर्घई क प्लस इ इ की की ख प्लस इ्लस् इत्यादि ହର୍ଷଉ ସେହିଭଳିଆ ଦୀର୍ଘରୁ ସେହି ପରୀକ୍ଷା କରାଯାଇଛି ସେହିପରି ଏ ଐ ଓଉରେ ମଧ୍ୟ କରାଯାଇଛି ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ ନାହିଁ ମାତ୍ରା ଆକାରରେ ଏହାର ବ୍ୟବହାର ମଧ୍ୟ ବିରଳ ତେଣୁ ଏହାକୁ ଓଡ଼ିଆ ବର୍ଣ୍ଣମାଳା ମଧ୍ୟରୁ ଅନ୍ତର କରି ଦେଲେ କିଛି କ୍ଷତି ନାହିଁ ଐ ଏହି ଦୁଇଟି ସ୍ୱରବର୍ଣ୍ଣକୁ ଯୁକ୍ତ ସ୍ୱର କୁହାଯାଏ କାରଣ ଏ ଦୁହେଁ ପ୍ରତ୍ୟେକ ଦୁଇଟି ସ୍ୱରବର୍ଣ୍ଣର ସମବାୟରେ ଗଠିତ ଐ ଓ ଏହି ଦୁଇ ସ୍ୱରବର୍ଣ୍ଣ ସଂଯୋଗରେ ଐ ଓଉ ଏହି ଦୁଇ ସ୍ୱରବର୍ଣ୍ଣ ସଂଯୋଗରେ ଗଠିତ ଯଥା ବୈଶାଖ ବୈଶାଖ ଗୌରବ ଗୌରବ ଐ ଛ ଛଡ଼ା ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକ ମୌଳିକ ସ୍ୱର ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱରବର୍ଣ୍ଣମାନଙ୍କର ପରି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେଉ ହୋଇପାରନ୍ତି କିମ୍ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହୋଇପାରନ୍ତି ମ ନ ର ଏହି ଛଅ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେମାନଙ୍କୁ ଫଳା କୁହାଯାଏ ନିମ୍ନରେ ଫଳାମାନଙ୍କର ଆକାର ବ୍ୟବହାର ଦିଆଗଲା ନ যথা ত্লসেন নম্বর টু বর্ণ মান উচ্চারণ স্থান নির এটা আমার এগামে পড়েছিল দু হাজার একুশে ভিন্ন ভিন্ন বর্ণ শরীর শৰীৰাভ্যন্ত ভিন্ন ভিন্ন স্থানৰ উচ্চাৰিত হ'ল উচ্চাৰণ স্থান অনুসাৰে বৰ্ণমানকৰ বিভিন্ন নাম হৈ থাকে উচ্চাৰণস্থান আঠটি যথা উৰ কণ্ঠ মুৰ্ধা জিহুৱা মূল দান্ত নাচিকা অষ্ট আৰু তা নিম্নৰে বৰ্ণমানক উচ্চাৰণ স্থান দিয়গলা যথা অ কণ্ঠ বন क ख ग घ ड ढ एहा जिह्वा मूल यही वर्ण गुडी को उच्चारण करबा पई अमर जिह्वा रे सहाय्य नै ठाऊ हर्सै दीर्घै च छ ज झ न य ज स यही वर्ण को उच्चारण पई हमें तालु रे नहीं था ठाऊ हर्ष हर्ष ह रसरु दीर्घरु ट ठ ड ढ ण र এখন উচ্চাৰণ পাই আমি মুৰ্ধাৰ সাহায্য নি থওঁ তথ দধ নত্য বৰ্ণ হৰ্ষৌ দীৰ্ঘ প ফ ব ভ মৰ্ণ এ ঐ কণ্ঠ তা বন অহা কণ্ঠ অষ্টবৰ্ণ অন চন্দ্ৰবিন্দু ও নাচিকা নচিকা দ্বাৰা উচ্চাৰিত হৈ থাকে ହକାର ଯେତେବେଳେ ଓ ନିୟନ୍ତନ ଜରଳ ଓ ସହିତ ଯୁକ୍ତ ହୁଏ ସେତେବେଳେ ଏହା ଉଚ୍ଚାରଣ ସ୍ତର ସ୍ଥଳକୁ ଉଚ୍ଚାରିତ ହୁଏ ଏଣୁ ସେତେବେଳେ ଏହା ହର୍ଷରସ୍ୟବର୍ଣ୍ଣ ବିସର୍ଗ ଯେଉଁ ସ୍ୱରର ପରେ ଥାଏ ତାହା ଉଚ୍ଚାରଣ ସ୍ଥାନକୁ ଆଶ୍ରୟ କରେ ସ୍ୱରର ଉଚ୍ଚାରଣ ଭେଦ ଉଚ୍ଚାରଣ କାଳ ବିଭିନ୍ନ ଅନୁସାରେ ସ୍ୱରବର୍ଣ୍ଣମାନେ ହର୍ଷ ଦୀର୍ଘ ଓ ପ୍ଲୁତ ପ୍ଲୁତ ହୋଇଥାନ୍ତି ସ୍ୱରବର୍ଣ୍ଣର ହର୍ଷ ଉଚ୍ଚାରଣ କରିବାକୁ ଯେତେ ସମୟ ଲାଗେ ଦୀର୍ଘ ଉଚ୍ଚାରଣ କରିବାକୁ ତାହାର ଦୁଇ ଗୁଣ ସମୟ ଲାଗେ ଏବଂ ପ୍ଲୁତ ଉଚ୍ଚାରଣ ପାଇଁ ହର୍ଷ ଉଚ୍ଚାରଣର ତିନି ଗୁଣ ସମୟ ଲାଗେ ଏହି ଉଚ୍ଚାରଣ କାଳ ପରିମାଣ ନିମ୍ନଲିଖିତ ରୂପେ ସ୍ଥିର କରାଗଲା একমাত্র কহিলে কহিল স্পন্দন পরিমিত কলকু বুঝায়। স্বরহীন ব্যঞ্জন বর্ণ অর্থাৎ হসন্ত বর্ণ উচ্চারণ পা অর্ধমাত্রা আবশ্যক হে দূর ক্রন্দন গান প্রভৃতি সাধারণ প্লুত উচ্চারণ ব্যবহার দেখা যায় বনান ও যুক্ত বর্ণ এটা ସର୍ଟ କୋଶ୍ଚନରେ ବି ପଢ଼େ ବନାନ କାହାକୁ କୁହାଯାଏ ଏକ ମାର୍କିଆରେ ଦୁଇ ମାର୍କିଆରେ ବି ମଧ୍ୟ ଆମର ପଡ଼ିଥିଲା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ସଂଯୋଗକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ କୌଣସି ସିଦ୍ଧି ବନନ କରିବା ଅର୍ଥ ଯେଉଁ ସବୁ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ସମବାୟରେ ସେହି ଶବ୍ଦ ଗଠିତ ସେଗୁଡ଼ିକୁ ଯଥାକ୍ରମେ ପ୍ରଦର୍ଶନ କରିବା ତାପରେ ଯୁକ୍ତ ବର୍ଣ୍ଣ दुई बा तत्ताधिक व्यञ्जन वर्ण मिलित हु गोटि वर्ण होइन एउटा एकमर्किया पड़े जुक्त वर्ण कहाँको कुरा क प्लस प्लस ख इत्यादि ओडिया भाषा निम्नलिखित जुक्त वर्ण व्यवहार जथा उ्लस अँ प्लस घ प्लस ଇତ୍ୟାଦି ଉକ୍ତ ଯୁକ୍ତ ବର୍ଣ୍ଣର ଉଦାହରଣରୁ ଦେଖାଯିବ ଯେ ପ୍ରତ୍ୟେକ ବର୍ଗର ବର୍ଣ୍ଣ ସହିତ କେବଳ ସେହି ବର୍ଗର ଅନ୍ୟ ବର୍ଣ୍ଣମାନେ ଯୁକ୍ତ ହୋଇପାରନ୍ତି କେତେକ ସଂସ୍କୃତ ଶବ୍ଦରେ ଏହି ନିୟମ ବ୍ୟତିକ୍ରମ ଦେଖାଯାଏ ଯଥା ବାଙ୍କ ମୟ ଦିଗୱା ଦିଗ୍ବାଙ୍ଗ କେତେକ ଅନୁନାଶିକ ବର୍ଣ୍ଣ ସହିତ ଅନ୍ୟ ବର୍ଣ୍ଣ ମିଳିତ ମିଳନର ଗଠିତ ଯୁକ୍ତାକ୍ଷର ବ୍ୟବହାର ନ କରି କେବଳ ଅନୁସାର ଦେଉ ଦେଉଅଛନ୍ତି ଯଥା ସମ୍ପଦ ସ୍ଥଳରେ ସମ୍ପଦ ବଞ୍ଚିତ ସ୍ଥଳରେ ବଞ୍ଚିତ ବନ୍ଧନ ସ୍ଥଳରେ ବନ୍ଧନ ପଣ୍ଡିତ ସ୍ଥଳରେ ପଣ୍ଡିତ କଣ୍ଠସ୍ଥଳରେ କଣ୍ଠ ନିମ୍ନର କେତେକୋଟି ଶବ୍ଦ ବର୍ଣ୍ଣଯୋଜନା ବା ବନାନ ଦେଖା ଦିଆଗଲା ଯଥା প্লছ অ এই প্ৰকৃষ্ট শব্দটি আমাৰ ব্যক্তি মানে গঠিত কৰ প্ল প্ল ନଅ ପ୍ଲସ୍ ଅ ଦୈନନ୍ଦିନ ଶବ୍ଦମାନଙ୍କର ବନାନ ଓ ଉଚ୍ଚାରଣ ଅନ୍ୟାନ୍ୟ ଭାଷା ତୁଳନାରେ ଓଡ଼ିଆ ଭାଷାରେ ଶବ୍ଦମାନଙ୍କର ଉଚ୍ଚାରଣ ସହିତ ବନାନର ବିଶେଷ ସାମ୍ୟ ଅଛି ଘର ଶବ୍ଦଟିକୁ ଆମ୍ଭେମାନେ ଘର ବୋଲି ଉଚ୍ଚାରଣ କରୁ କିନ୍ତୁ ବର୍ଣ୍ଣମାଳରେ ଓ ହିନ୍ଦୀରେ ଘର ଲେଖାଯାଉଥିଲେ ହେଁ ଘର ବୋଲି ଉଚ୍ଚାରଣ ହୋଇଥାଏ ବଙ୍ଗଳାରେ ବାହ୍ୟ ଲେଖାଯାଏ କିନ୍ତୁ ବାକ୍ୟ ବୋଲି ଉଚ୍ଚାରିତ ହୁଏ ଏବଂ ହଣ ଓ ନ ଉଚ୍ଚାରଣରେ ପ୍ରଭେଦ ରକ୍ଷା କରାଯାଏ ନାହିଁ କରିହୁଏ ନାହିଁ ଓଡ଼ିଆ ଭାଷାରେ ଅଳ୍ପ କେତେକ ଶବ୍ଦ ଉଚ୍ଚାରଣ ଓ ବନାନରେ ସାମାନ୍ୟ ପ୍ରଭେଦ ପରିଲକ୍ଷିତ ହୁଏ ଆମ୍ଭେମାନେ ଲେଖୁ ହାତୀ କିନ୍ତୁ ଉଚ୍ଚାରଣ କଲେ ତାହାକୁ ଉଚ୍ଚାରଣ କରନ୍ତି ହାତୀ ହର୍ଷିକାର ଉଚ୍ଚାରଣ କରନ୍ତି ଲେଖୁ କିନ୍ତୁ ଦୀର୍ଘିକା ସେହିପରି ଉଚ୍ଚାରଣ କରୁ କାହ୍ନ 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 କିନ୍ତୁ ଲେଖାଯାଏ କାହ୍ନ କିନ୍ତୁ ଉଚ୍ଚାରିତ ହୁଏ କାହ୍ନ ସଂସ୍କୃତ ଭାଷାର ଅବିକଳ ଆସି ଓଡ଼ିଆରେ ବ୍ୟବହୃତ ହେଉଥିବା ଶବ୍ଦମାନଙ୍କର ବନାନ ସଂସ୍କୃତ ବନାନ ଅନୁସାରେ ନିର୍ଦ୍ଦିଷ୍ଟ ଯଥା ହସ୍ତି ନଦୀ ପ୍ରଶସ୍ତ ଗମ୍ଭୀର ଇତ୍ୟାଦି କେହି କେହି ସଂସ୍କୃତ ବଚନ ଓ ବିଭକ୍ତି ଅନୁସାରେ ଶବ୍ଦର ବନାନଗତ ପରିବର୍ତ୍ତନକୁ ଲକ୍ଷ୍ୟ କରି ଓଡ଼ିଆରେ ବିଭକ୍ତି ବଚନ ଭେଦରେ ଶବ୍ଦର ବିଭିନ୍ନ ବନନ କରନ୍ତି ପ୍ରାଣ ଶବ୍ଦ ସଂସ୍କୃତ ପ୍ରଥମ ବିଭକ୍ତି ବହୁ ବଚନରେ ପ୍ରାଣୀନ ହୁଏ ଏହାକୁ ଅନୁସରଣ କରି କେହି କେହି ପ୍ରାଣୀମାନେ ପ୍ରାଣୀମାନଙ୍କର ପ୍ରାଣୀମାନଙ୍କୁ ଲେଖନ୍ତି କିନ୍ତୁ ଓଡ଼ିଆ ପ୍ରାଣୀମାନେ ପ୍ରାଣୀମାନଙ୍କର ଏପରି ଲେଖିବା ଦଶାବହ ବୋଲି ମନେହୁଏ କୋଶ୍ଚନ ନମ୍ବର ଥ୍ରୀ ବାକ୍ୟର ବଚନ ରୀତି ବିଷୟରେ ସମ୍ୟକ୍ ଆଲୋଚନା କରି ଏହାର ସଂଜ୍ଞା ସ୍ୱରୂପ ନିର୍ଦ୍ଧାରଣ କର ଏଇଟା ମଧ୍ୟ ଏକ୍ଜାମରେ ପଢ଼ିବା ଭଳି କୋଶ୍ଚନ ଏଇଟା ମୋର ଇଣ୍ଟରନାଲ୍ ଏକ୍ଜାମରେ ପଡ଼ିଥିଲା কতগুড়ে শব্দ মিলিত হয়ে পূর্ণরূপে মনর ভাব প্রকাশ কলে তা বাক্য কুয়া বাক্যর তিনোটি লক্ষণ রয়েছে যথা আকাঙ্ক্ষা যোগ্যতা আসতি এটা সর্ট কোশ্চেন পড়ে বাক্যর কতোটি লক্ষণ রয়েছে এটা মনে রকি আকাঙ্ক্ষা যোগ্যতা ও আসতি প্রথমে দেখা আকাঙ্ক্ষা আকাঙ্ক্ষা কণ না অর্থবধ নির্মিত নির্মিত এক পদ অন্য পদরে বা পদ মান আকাঙ্ক্ষা অর্থরে অপেক্ষা রক্ষে এই সাপেক্ষৰ নাম আকাংক্ষা উদাহৰণ বৃক্ষি বা অধিক ৰাত্ৰিৰে পথিক পদৰ অভাৱ থাক্য নুহে এগুডিকৰণ হৈনি বৃক্ষ বা দ্বাৰা তাৰপৰা আছে ৰোবি শব্দ অভাৱ পূৰণ হলে অৰ্থ প্ৰতীত্বঘাত ঘটে নাই ସେତେବେଳେ ଏଗୁଡ଼ିକୁ ବାକ୍ୟ ବୋଲି ଅଭିହିତ ହୁଏ ଯଥା ବୃକ୍ଷଟି ବାତ୍ୟା ଦ୍ୱାରା ଭୂପତିତ ହେଲା ଅନ୍ଧାର ରାତ୍ରିରେ ପଥିକଟି ଏକାକୀ ଯାଉଅଛି ତାପରେ ଯୋଗ୍ୟତା ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଥାଏ ଏହି ସମ୍ବନ୍ଧ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତରେ ବାଧା ଜନ୍ମେ ବାକ୍ୟାନ୍ତର୍ଗତ ପଦମାନଙ୍କର ବିରୋଧୀ ନ ହେବା ବାକ୍ୟର ଗୋଟିଏ ଲକ୍ଷଣ বাক্যর এই লক্ষণ কু যোগ্যতা যায়। উদাহরণ ঘরটি দৌড়ু সে পর্বতরে উড়িলা। প্রথম বাক্যরে ঘর দৌড়িবার যোগ্যতা না ঘর কখন দৌড়ি পাব না দ্বিতীয় বাক্যে নিয় মধ্যে যোগ্যতা না আমি পিপার না সেইপরে তৃতীয় বাক্যের পর্বতরে উড়িবার যোগ্যতা না এইসব স্থলের যোগ্যতার অভাব থাকার ଏଗୁଡ଼ିକ ବାକ୍ୟ ନାମରେ ଅଭିହିତ ହୋଇପାରିବ ନାହିଁ ତାପରେ ଆସତି ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି କ୍ରମରେ ବିନ୍ୟସ୍ତ ହୋଇଥାଏ ଯେ ଗୋଟିଏ ପଦ ଶ୍ରବଣ କରି ତତ୍ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ଜ୍ଞାନର ଧାରା ଅନବଚ୍ଛିନ୍ନ ଭାବେ ଅବଙ୍ଗ ରହେ ବାକ୍ୟରେ ଏହି ଲକ୍ଷଣର ନାମ ଆସତି ଯଥା ଗୁଣ ବିଶିଷ୍ଟ ସୃଷ୍ଟି ବିଶ୍ୱ ସୃଷ୍ଟା ବିଭିନ୍ନ ବ୍ୟକ୍ତିଙ୍କୁ କରିଛନ୍ତି ନକରି ପୁତ୍ର କୁଳାଙ୍ଗାର ଭକ୍ତି ତାକୁ ପିତାଙ୍କୁ ଯେ ବୋଲିବାକୁ ହେବ ଏହି ଦୁଇଟି ଉଦାହରଣ ପଦଗୁଡ଼ିକ ଯଥାଯଥା ଭାବେ ବିନ୍ୟସ୍ତ ହୋଇନଥିବାରୁ ପଦଗୁଡ଼ିକ ଶୁଣିବା ବେଳେ ଜ୍ଞାନର ଧାରା ଅନବଚ୍ଛିନ୍ନ ରହୁନାହିଁ ତେଣୁ ଏହି ଦୁଇଟି ବାକ୍ୟ ନୁହେଁ ଏଗୁଡ଼ିକୁ ଠିକ୍ ଭାବରେ ଲେଖାଏଁନି ଏପଟ ସେପଟ ହେଇକି ଲେଖା ହୋଇଛି ତ ଏତେକୁ ଆମେ ସଜେଇକି ଲେଖିଲେ ଏହା ଆସୁତିରେ ଏହା ବାକ୍ୟରେ ପରିଣତ ହେବ କିପରି ଲେଖିବା ନା ପ୍ରଥମ ବାକ୍ୟକୁ ଆମେ ଲେଖିପାରିବା ବିଶ୍ୱ ସୃଷ୍ଟା ବିଭିନ୍ନ ବ୍ୟକ୍ତିଙ୍କୁ ବିଭିନ୍ନ ଗୁଣ ବିଶିଷ୍ଟ କରି ସୃଷ୍ଟି କରିଛନ୍ତି ଦ୍ୱିତୀୟ ବାକ୍ୟକୁ ଯେଉଁ ପୁତ୍ର ପିତାମାନଙ୍କୁ ଭକ୍ତି ନକରେ ତାକୁ କୋଳାଙ୍ଗାର ବୋଲିବାକୁ ହେବ ବାକ୍ୟ ମଧ୍ୟରେ ପଦ ବିନ୍ୟାସର ସାଧାରଣ ନିୟମ ସାଧାରଣତଃ କର୍ତ୍ତା ପଦ ବାକ୍ୟର ଆରମ୍ଭରେ ଓ ସମାପିକା କ୍ରିୟା ବାକ୍ୟର ଶେଷରେ ବସେ ଯଥା ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହୋଇ ମହଦଧିରେ ପଡ଼ିଛି କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କ୍ରିୟାର ପୂର୍ବରେ ବସେ ଯଥା ଆଈ ଗୋଟିଏ ଗଳ୍ପ କହିଲା ଦ୍ୱି କର୍ମକ କ୍ରିୟାର ଅପ୍ରଧାନ କର୍ମରେ ପ୍ରଧାନ କର୍ମ ବ୍ୟବହୃତ ହୁଏ ଯଥା ମାତା ଶିଶୁକୁ ଦୁଗ୍ଧ ପିଆଇଲେ କରଣ ସମ୍ପ୍ରଦାନ ଅପାଦାନ ଓ ଅଧିକରଣକାରକ ପଦର କର୍ମପଦର ପରେ ବା ପୂର୍ବରେ ବ୍ୟବହୃତ ହୋଇପାରେ ଯଥା ମୁଁ ବାଡ଼ିରେ ସାପଟିଏ ମାରିଲି ମୁଁ ସାପଟିକୁ ବାଡ଼ିରେ ମାରିଲି ଗଛରୁ ଫଳଟି ତଳ ଫଳଟି ଗଛରୁ ତଳ ଏପରି ବି ହୋଇପାରେ ଭିକୋକକୁ ଏ ଚାଉଳ ଦିଅ ଚାଉଳ ଭିକୋକକୁ ଦିଅ ଅନେକ ସମୟରେ ଅଧିକରଣକାରକ ପଦ ବାକ୍ୟର ଆଦ୍ୟରେ ବସିଥାଏ ଯଥା ସକାଳେ ସୂର୍ଯ୍ୟ ଉଦିତ ହୁଅନ୍ତି ଯେଉଁ ପଦ ସହିତ ସମ୍ବଦ ଥାଏ ସମ୍ବଦ ପଦ ଠିକ୍ ପୂର୍ବରେ ବସେ ଯଥା ରାମ ବହି ତୁମର ଜମି ଏକାଧିକ ବସ୍ତୁ ବ୍ୟକ୍ତିର ଗୋଟିଏ ବସ୍ତୁ ସହିତ ସମ୍ବଦ ଥିଲେ କେବଳ ଶେଷ ପଦର ସମ୍ବଦ୍ଧ ପଦ ଚିହ୍ନିତ ଯୋଗ କରାଯାଏ ଯଥା ରାମ ଓ ହରିଙ୍କ ଦୋକାନ ବିଭିନ୍ନ ବ୍ୟକ୍ତିଙ୍କର ବା ବସ୍ତୁର ସମ୍ବନ୍ଧ ଦେଖିବାକୁ ହେଲେ ପ୍ରତ୍ୟେକ ସମ୍ବଦ୍ଧ ପଦରେ ସମ୍ବଦ୍ଧର ପଦ ଚିହ୍ନ ଯୋଗ କରାଯାଏ ଯଥା ମୁଁ ହରି ଓ ରାମ ଦୋକାନ ଦୋକାନ ଖୋଜିଲି ଏଠାରେ ଦୁଇଟି ଦୋକାନ ମଧ୍ୟରୁ ଗୋଟିଏ ହରିର ଓ ଆଉ ଗୋଟିଏ ରାମର ସମ୍ବୋଧନ ପଦବାକ୍ୟର ଆଦ୍ୟରେ ବ୍ୟବହୃତ ହୁଏ କ୍ୱଚିତ ବାକ୍ୟରେ ଶେଷରେ ବସେ ଯଥା ହେବଧନ ଚିହ୍ନ ମତେ ଏ ବିପଦରୁ ଉଦ୍ଧାର କର ବିଦାୟ ଦିଅ ବନ୍ଧୁ କଥାରେ ଜୋର ଦେବା ଯେକୌଣସି କାରକର ପଦବାକ୍ୟରେ ପଦବାକ୍ୟ ପଦବାକ୍ୟର ଶେଷରେ ବ୍ୟବହୃତ ହୁଏ ଯଥା କ ଏ ସମସ୍ତ ଘଟଣା ସାକ୍ଷୀ ଏକା ଈଶ୍ୱର ମୁଁ ଚାହେଁ କେବଳ ନ୍ୟାୟ ବିଚାର ବିଶେଷଣ ସାଧାରଣତଃ ଯାହାକୁ ବିଶେଷିତ କରେ ତାହା ପୂର୍ବରେ ବସେ ଯଥା ଦୁଷ୍ଟ ବାଳକଟି ଦଣ୍ଡ ପାଇବା ଉଚିତ ତୁମ୍ଭ ଅତିଶୀଘ୍ର ତୁମ୍ଭେ ଅତିଶୀଘ୍ର ନଗଲେ ଚଳିବ ନାହିଁ ବିଧେୟକର୍ତ୍ତାର ଉଦ୍ଦେଶ୍ୟ କର୍ତ୍ତାର ଓ ବିଧେୟ କର୍ମର ଉଦ୍ଦେଶ୍ୟ କର୍ମର ପରେ ବସେ ଯଥା রামচন্দ্র অযোধ্যার রাজা হলে সভ্য মানে তা সভাপতি কলে তা বাক্যর প্রকার ভেদ কহলে কণ বুঝ সদৃষ্টান্ত সহ আলোচনা কর এটা মধ্যে এক্সাম রে বহু টাইম পড়ে থাকে বাক্যর প্রকারভেদ ବାକ୍ୟ ତିନି ପ୍ରକାରର ଯଥା ସରଳ ଯୌଗିକ ଓ ଜଟିଳ ଏଗୁଡ଼ିକ ସର୍ଟ କୋଶ୍ଚିନ୍ ରେ ମଧ୍ୟ ପଡ଼ିଥାଏ ସରଳ ବାକ୍ୟ କାହାକୁ କୁହାଯାଏ ଯୌଗିକ ବାକ୍ୟ କାହାକୁ କୁହାଯାଏ ଜଟିଳ ବାକ୍ୟ କାହାକୁ କୁହାଯାଏ ଏକ ମାର୍କିଆରେ ମଧ୍ୟ ଦୁଇ ମାର୍କିଆରେ ମଧ୍ୟ ତିନି ମାର୍କିଆରେ ମଧ୍ୟ ପଢ଼ିଥାଏ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପ୍ରିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ ତ ମନେ ରଖିଥିବେ ଯଥା ସେ ପୁରୀ ଗଲେ ମୁଁ ଭାତ ଖାଇଲି ଦୁଇ ବା ତତ୍ତ୍ୱଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ତାହାକୁ ଯୌଗିକ ବାକ୍ୟ କୁହାଯାଏ ଯଥା ସକାଳ ହେଲା ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ ଦେଲେ ଏହି ବାକ୍ୟଟି ତିନି ଗୋଟିଏ ବାକ୍ୟର ସଂଯୋଗରେ ଗଢ଼ା ଏବଂ କୌଣସି ବାକ୍ୟର ଅର୍ଥବର୍ଦ୍ଧ ନିର୍ମିତ ଅନ୍ୟ ବାକ୍ୟର ଅପେକ୍ଷା ରହୁନାହିଁ ପ୍ରତ୍ୟେକ ସରଳ ବାକ୍ୟର ପ୍ରାଧାନ୍ୟ ଅଛି সাধাৰণতঃ যৌগিক বাক্যৰ অন্তৰ্গত সৰল বাক্য কু কিন্তু কি অথবা প্ৰভৃতি ব্যৱহাৰ দ্বাৰা সংযুক্ত হৈ থাকে তপেৰে পৰস্পৰ সাপেক্ষে দুই বা তত্বাধিক খণ্ড বাক্য মিলনৰে যে্য গঠিত হোৱে তাহুন জটিল বাক্য কোৱা যায় প্ৰত্যেক জটিলাক্যৰ গোটেই প্ৰধান বাক্য থায় ଏବଂ ଅନ୍ୟଗୁଡ଼ିକ ଅପ୍ରଧାନ ଖଣ୍ଡ ବାକ୍ୟ ରୂପରେ ବ୍ୟବହୃତ ହୋଇଥାନ୍ତି ଯଥା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେ ଦିନ ଏପରି ଭୟାବହ ଘଟଣା ଉପସ୍ଥିତ ହେବ ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି ସମୟ ସମୟରେ ଗୋଟିଏ ବାକ୍ୟରେ ଯୌଗିକ ଓ ଜଟିଳ କିମ୍ବା ଜଟିଳ ଓ ସରଳ ଉଭୟ ପ୍ରକାରର ବାକ୍ୟ ମିଶ୍ରଣ ଦେଖାଯାଏ ଏ ପ୍ରକାରର ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ ଏଇଟା ମୋତେ ସର୍ଟ କ୍ୱଶ୍ଚନରେ ପଢ଼େ ମିଶ୍ର ବାକ୍ୟ କାହାକୁ କୁହାଯାଏ ଆମ ଗୋଟେ ପଡ଼ିଥିଲା ନା ସମୟ ସମୟରେ ଗୋଟିଏ ବାକ୍ୟରେ ମାନେ ଗୋଟିଏ ବାକ୍ୟରେ ଯୌଗିକ ଜଟିଳ ସରଳ ତିନୋଟିଯାକ ଉଭୟ ବାକ୍ୟର ମିଶ୍ରଣ ଦେଖାଯାଏ ସେହି ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ ଏହାକୁ ଜଟିଳ ବାକ୍ୟର ଅନ୍ତର୍ଗତ କରାଯାଇପାରେ ଯଥା ସୂର୍ଯ୍ୟପରାଗ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜ ଆସିଥିଲେ ସେମାନଙ୍କଠାରୁ ରାଜା ଆଶୀର୍ବାଦ ଗ୍ରହଣ କଲେ ଏବଂ ସେମାନଙ୍କୁ ପ୍ରଚୁର ଅର୍ଥ ଦେଲେ ତାପରେ ଖଣ୍ଡବାକ୍ୟ ଖଣ୍ଡବାକ୍ୟ କହନା ଏହି ଉଦାହରଣରେ ବଡ଼ ଅକ୍ଷର ଅଂଶ ଗୋଟିଏ ଜଟିଳ ବାକ୍ୟ সিত গোটিয়ে নিরপেক্ষ সরল বাক্য সংযুক্ত হয়েছি মনে রক্ষা হব যে জটিল এবং যৌগিক বাক্যর যে সবু সরল বাক্যর সম্মিশ্রণে গঠিত হয়ে থাকে সেগুক খন্ড বাক্য কুয়া যায় স্ট কোশ্চন পড়ে খন্ড বাক্য কাহু কুয়া যায় মানে আমার যে জটিল আৌগিক বাক্য অই জটিল আৌগিক বাক্য যে সরল বাক্য ସମ୍ମିଶ୍ରଣରେ ଗଠିତ ହୁଏ ଯେଉଁ ସରଳ ବାକ୍ୟକୁ ନେଇକି ଆମର ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ ଗଠିତ ହୋଇଥାନ୍ତି ସେହି ବାକ୍ୟକୁ ଆମେ ଖଣ୍ଡ ବାକ୍ୟ କହିଥାଉ ବାକ୍ୟ ରୂପ